नमस्कार प्रेस्क्रिप्शन आउ एक अध्याय को स्वागत करुच्छी मनीमा। दर्शक बंधु कहुए जीवन में दुईट सत्य जन्म आ मृत्यु। जन्म तो सब खुशी दे थाए किंतु मृत्यु समस्त को दुख दिए। जदि स्वाभाविक मृत्यु होती किसी किसी जन सहजरे ग्रहण करती किंतु अस्वाभाविक मृत्यु को सहजरे ग्रहण कर अस्वाभाविक मृत्यु भितर एवं आसुच्छे आत्महत्या। खासकर आज युवपीढ़ी से आत्महत्या को आपणी ने मानसिक चिंता हो कि अन्य कौन सी कारण किसी भी हेले आत्महत्या। आज प्रेस्क्रिप्शन ले गुरुत्वपूर्ण टॉपिक को नहीं आम आलोचना आत्महत्या प्रवणता। ए गुरुत्वपूर्ण प्रसंग में आलोचना करवा आम सहित डॉक्टर जोड़ी हे डॉक्टर देवकांत बेहरा वरिष्ठ मानसिक रोग विशेषज्ञ आम सहित जोड़ी हो जाती। सर स्वागत करम कार्यक्रम को आपण को। सर प्रथम प्रश्न आपण को रोज ये मानसिक चिंता कहीं बढ़ुची दुनिया आग को बहुत गलानी आम आधुनिक जीवनशैली जीवन से मानसिक चिंता एवं अनेक युवपीढ़ी को आत्महत्या आड़ को नहीं जा। देखु आत्महत्या युवपीढ़ी जो 15 to 45 years मध्य आत्महत्या एक सिग्निफिकेंट कारण मृत्यु हार बढ़िवार। आजिकल दुनिया रे बहुत स्ट्रेस युवपीढ़ी अत्यंत एस्पिरेशनल बहुत शीघ्र से माने बहुत किछि अचीव करने को चेष्टा कर सामाजिक प्रेसर फैमिली प्रेसर सांगसाथी प्रेसर अत्यधिक यह द्वारा बहुत स्ट्रेस से माने दे आर फेसिंग अ लॉट ऑफ स्ट्रेस बहुत स्ट्रेस से मानको हुए। এই স্ট্রেস দ্বারা কেমিক্যাল ব্যালেন্স ব্রেইনে বহুত আমার কেমিক্যাল হরমোনস অছি সেরোটোনিন ডোপামিন এই সবর ব্যালেন্স বিগড়ি যায় কিন্তু সেটা জোনা পড়েনি কিন্তু সেতুর বহুত গুড়ায় সিমটমস হয় ইরিটেবিলিটি চিটচিট রইবা রাগিবা পাঠ পাঠ পড়িবা নাই আইসোলেশন সাঙ্গ সাথীক সহিত ন মিশিবা এহা সহিত এই স্ট্রেস সময়রে মাদক দ্রব্য অ্যালকোহল হো ড্রগ হো এহার সেবন মধ্যে বড়ি যায় এই বহুত প্রেসার স্ট্রেস एग्जाम स्ट्रेस पीएस स्ट्रेस अचीव कला यह स्कोर आनला यह गुटे यह छड़ा ये कोरोना समय रे पैंडेमिक समय रे कोरोना भाईरस मध्य देखा दी आत्महत्यार रेट को अधिक कर सहित इमोशनल प्रॉब्लम्स बिहेवियरल प्रॉब्लम जमी लव एफेयर ब्रेकडाउन कि पारिवारिक कलह यह युवपीढ़ी को अत्यधिक एफेक्ट कर मैडम। सर आप जमी कोरोना कथा कहते आम जमी देखुले कोरोना टाइम रे अनेक लोक चाकरी हरैले जहाँ से माने आर्थिक भाव दृढ़ हो पारे धीरे धीरे दुर्बल हो गले सेटा भी गोटे मत लगुच्छे प्रभाव पकाउथबो से मानकर मेंटल हेल्थ उपर आ मानसिक स्थिति निजर हर बसुवे आईटाकू से आत्महत्या भी कर निश्चय। देखो स्वास्थ्य कहले शारीरिक स्वास्थ्य मानसिक स्वास्थ्य एवं सामाजिक सोसाइटल स्वास्थ्य को कहो यह फाइनेंशियल ब्रेकडाउन बा फाइनेंशियल प्रॉब्लम हो बा आर्थिक चिंताधारा निश्चय एक विराट बड़ का आज को आजकल दुनिया रे जो अत्यधिक दरदाम बुद्धि ए समय रे निजर सामाजिक स्टेटस मेंटेन करिया पाई फाइनेंस रो बहुत नीड थाए किंतु जो कोरोना वायरस 2 years 2.5 years धरी जो समय रे लोक बहुत लोग जीविका हरैले अर्थनीति रे अनेक डाउन ग्रेड हला से समय रे बहुत अफेक्ट करछि एवं एहा छोडा इन्फेक्शन निजे गुड़ाए कारण देखो स्ट्रेस रो गोटे मेन कारण है आपन को डिप्रेशन होबा एंजाइटी होबो से डिप्रेशन एंजाइटी रे आपन को लागिबो जेमिदि दुनिया रे हताश भाव होई जीवो होपलेसनेस आ भाबीबे आगो को किछि आशा ही नाही सब आशा मरी सरचे एवं आई एम वर्थलेस मोर किछि वैल्यू नाही दुनिया पूरा अंधार देखा जीवो का सहित आपन कथा आइ परिबेनी एहा जदि एई एहा जदि फैमिली रे मध्ये अछि डिप्रेशन एंड एंजाइटी কিংবা আপনো এই এই ভি ফিলিং কলা সময় অন্যান্য মানসিক চিন্তা দিয়ে যাচ্ছেন যদি ফাইনান্সিয়াল কহিলি কিংবা ফ্যামিলি প্রবলেম হেলা কিংবা ম্যারিটাল প্রবলেম দাম্পত্য কল হেলা কিংবা অন্যান্য জব স্ট্রেস হেলা এই সব কিংবা ফিজিক্যাল রোগ বহু সময় লোককে ডায়াগনোজ হুয়ে ক্যান্সার ডায়াগনোজ হুয়ে ব্লড প্রেসর ডায়াবেটিস এ বহু স্ট্রেস আনে কোণ হব আগুকু এইভাবে বিভিন্ন মানসিক দুশ্চিন্তার নিদ আসেনি ভয়ঙ্কর ভয় লাগে অন্ধার দেখা যায় সেই সময় লাগে কি আউ কিছু আশা নাই তো যেতবেলা মনুষ্য সমস্ত আশা হরাই দিয়ে তো আত্মহত্যা কু নিজের শেষ পন্থা রূপে সে ভাবি নিয়ে সে জানে নি জানি পারে নি যে অন্যান্য রাস্তা মধ্যে আছে সাংগসাথী কু কথা হওয়া সাপোর্ট গ্রুপ করিবা ফ্যামিলি কিংবা জব রে যে আত্মহত্যা শেষ পন্থা নহে আমা পাই অনেক সমাধান বাট আছে স্যার অধিক আলোচনা করিবা জনে কলার আমার সাথে জড়ি হইছেন হ্যালো
ନିଶ୍ଚୟ ମ୍ୟାଡମ୍। ହ୍ୟାଲୋ, ହଁ ମ୍ୟାଡମ୍ ନମସ୍କାର। ଆଜ୍ଞା ନମସ୍କାର, ଆପଣ କୋଉଠୁ କହୁଛନ୍ତି ଆଉ ନାଁଟା କ'ଣ କହିଦିଅନ୍ତୁ? ମୁଁ କହୁଥିଲି, ନାଁଟା ହଉଛି ଜୟନ୍ତ କୁମାର ବାରିକ, ପଡ଼ାରୁ କହୁଥିଲି। ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ଆମର ସହିତ ଡାଇରେକ୍ଟ ଡକ୍ଟର ଅଛନ୍ତି, ଆପଣ ତାଙ୍କ ସହିତ ବି କଥା ହେଇପାରିବେ। ହଁ ହଁ, କ'ଣ କୋଶ୍ଚିନ୍ ରହିଛି ଆପଣଙ୍କର? ନାଇଁ ନାଇଁ, ଆକ୍ଚୁଆଲି ନମସ୍କାର ସାର୍। ନମସ୍କାର। ହଁ, ସେଇ ଆମର ପ୍ରଶ୍ନ କ'ଣ କି, ସେ ଆମର ବାପାଙ୍କର ଯେହେତୁ ତାଙ୍କର ମାନସିକର ଯେହେତୁ ସେ ମେଡ଼ିସିନଟା କଣ୍ଟିନ୍ୟୁ କରୁଥିଲେ ଆମର ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ଅଲଗା ଟାଇମ୍ରେ ସେ ଯେମିତି ଗୁମ୍ ହେଇକିନା ଚୁପଚାପ ହେଇକିନା ସେ ରୁହନ୍ତି। ସାର୍, ବାପାଙ୍କର ବୟସ କେତେ? ବୟସ କେତେ? 70। ଆଚ୍ଛା, 70 ବର୍ଷ। ଆଜ୍ଞା, ଏବେ କ'ଣ ସମସ୍ୟା ଦେଖା ଦେଉଛି? ଡକ୍ଟର ତୋଫାନ ପତିଙ୍କୁ ଟ୍ରିଟମେଣ୍ଟ କରୁ ଆଉ। ଆଜ୍ଞା ଆଜ୍ଞା, ଏବେ କ'ଣ ସାର୍ ସମସ୍ୟା ଦେଖାଯାଉଛି ବାପାଙ୍କର? ନାଇଁ ନାଇଁ, ଏବେ ସମସ୍ୟା କ'ଣ, ଯଦି ଆମେ ମେଡ଼ିସିନଟା ଛାଡ଼ି ଦେଉଛୁ ସେ ଯେମିତି ପୁରା ଗୁମ୍ ହେଇକିନା। ଆଚ୍ଛା ସାର୍, ସେ ଯେମିତି କହୁଥିଲେ ଯେ ମେଡ଼ିସିନ ବନ୍ଦ କରିଦେଲେ, ହଁ, ଯେ ପୁରା ଶାନ୍ତ ହେଇକି ରହି ଯାଉଛନ୍ତି, ଗୁମ୍ ହେଇକି ବସି ଯାଉଛନ୍ତି, କ'ଣ କାରଣ ହେଇଥାଇପାରେ? ବୟସ ଜନିତ କି ଅନ୍ୟ କିଛି କାରଣ? ବହୁତ ସମୟରେ ଦେଖନ୍ତୁ, ବୟସ ଯେତେବେଳେ 70 ବର୍ଷ, ସେଇ ସମୟରେ ମାନସିକ ରୋଗ ସହିତ ବିଭିନ୍ନ ପ୍ରକାର ଶାରୀରିକ, ମୁଁ କମନ କହୁଛି, କେବଳ ଆପଣ ଯୋଉ କଲ୍ କରିଥିଲେ ସେମାନଙ୍କୁ ନେଇ ଜେନେରାଲି, ବ୍ଲଡ୍ ପ୍ରେସର, ଡାଇବେଟିସ୍, ଏଇ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଥାଏ। ବିଭିନ୍ନ ପ୍ରକାର ସାମାଜିକ ଏବଂ ଅର୍ଥନୈତିକ ଏବଂ ପାରିବାରିକ ଚିନ୍ତା ମଧ୍ୟ ରହିଥାଏ, ତ ଏସବୁ ବିଭିନ୍ନ ଏଫେକ୍ଟ କରେ। କିନ୍ତୁ ଅନ୍ୟ ଗୋଟେ କାରଣ ହେଲା, ମେଡ଼ିସିନ ବହୁତ ସମୟରେ ଲୋକ ଯୋଉ କୁହା ହେଇଥାଏ, ବହୁତ ଆମର କ'ଣ ହୁଏ ମାନସିକ ରୋଗରେ, ମ୍ୟାଡ଼ାମ ବହୁତ ମେଡ଼ିସିନ ନେବାକୁ ଦରକାର ପଡ଼େ ନାହିଁ, ଗୋଟେ ଦୁଇଟା ମେଡ଼ିସିନରେ ଠିକ୍ ହୁଅନ୍ତି। କିନ୍ତୁ ଅନଫର୍ଚୁନେଟଲି ମେଣ୍ଟାଲ ହେଲ୍ଥରେ ଆପଣଙ୍କୁ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ମେଡ଼ିସିନ ନେବାକୁ ପଡ଼ିବ। ଏ ଯେମିତି ଆପଣ ଜ୍ୱର ହେଲା, ପାରାସିଟାମଲ୍ ନେଲେ 7 ଦିନରେ ଠିକ୍ ହେଇଗଲା, ମାନସିକ ରୋଗ ତାହା ନୁହେଁ, ଆପଣଙ୍କୁ ମାସ ମାସ ଧରି ଖାଇବାକୁ ପଡ଼ିବ। ବହୁତ ସମୟରେ ଆପଣଙ୍କୁ 6 ମାସରୁ 9 ମାସ ମିନିମମ୍ ବେଳେ ବେଳେ ଖାଇବାକୁ ପଡ଼େ, କିନ୍ତୁ ଲୋକ ଖାଆନ୍ତିନି, ଛାଡି ଦିଅନ୍ତି। ଯଦି ମେଡ଼ିସିନ ଆପଣ ଠିକ୍ ସମୟରେ ଖାଇବେନି, ତାହା ବି ମଧ୍ୟ ଏକ କାରଣ ରୂପେ ଦେଖା ଦେଇଛି ଯେ ରୋଗ ବାପସ ଆସିଯାଏ, ପୁଣି ଆସିଯାଏ ଏବଂ ଅତ୍ୟଧିକ ରୂପରେ ଆସେ, ଏହା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଲୋକମାନେ ମେଡ଼ିସିନ ସହିତ ଫିଜିକାଲ ମେଡ଼ିସିନ, ବିପି ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ, ଏତେ ମେଡ଼ିସିନ ଖାଆନ୍ତି, ବେଳେବେଳେ ମନ ଖରାପ ହେଇଯାଏ, ଏତେ ମେଡ଼ିସିନ ଖାଉଛି ଆଉ ଖାଇବେନି, ଯେ ହଠାତ୍ ବିନା ପରାମର୍ଶରେ ଯୋଉ ଯେତେବେଳେ ବି ଆପଣ ମେଡ଼ିସିନ ବନ୍ଦ କରିବାକୁ ଚାହିଁବେ, ବହୁତ ଧୀରେ ଧୀରେ ମେଡ଼ିସିନକୁ କମେଇବାକୁ, ଡୋଜ୍ କମେଇ କମେଇ ବନ୍ଦ କରିବାକୁ ପଡ଼େ, ଏହା ବହୁତ ଲୋକ ଜାଣିପାରନ୍ତିନି, ହଠାତ୍ କିନା ବନ୍ଦ କରିଦିଅନ୍ତି, ତାହା ଅତ୍ୟଧିକ ପ୍ରୋବ୍ଲେମ୍ କରେ, ଆପଣଙ୍କର ବ୍ଲଡ୍ ପ୍ରେସର ବି ବଢ଼ିଯାଏ, ସୁଗର ବି ବଢ଼ିଯିବ, ଏହା ମଧ୍ୟ ଆପଣଙ୍କ ମାନସିକ ଚିନ୍ତାକୁ, ଷ୍ଟ୍ରେସ୍କୁ ବଢ଼େଇବ। ତା ଛଡ଼ା ଆପଣ ଯଦି ମାନସିକ ବ୍ୟାଧିର ଯୋଉ ମେଡ଼ିସିନ ଦେଉଛନ୍ତି ଠିକ୍ ଖାଇବେନି, ତା କିମ୍ବା ଡୋଜ୍ କମେଇ ଦେବେ, ତାହା ମଧ୍ୟ ଆପଣଙ୍କର ଷ୍ଟ୍ରେସ୍କୁ ବଢ଼େଇ ଦେଇଥାଏ। ଏଇ ସମୟରେ ଆପଣଙ୍କୁ ଦେଖିବାକୁ ପଡ଼ିବ, କେବଳ ମାନସିକ ପାଇଁ ନାହିଁ, ଅନ୍ୟାନ୍ୟ ଫିଜିକାଲ ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଆଡ୍ରେସ୍ କରିବାକୁ ପଡ଼ିବ। ଏରୋବିକ୍ ଏକ୍ସରସାଇଜ, ୟୋଗା ଯଦି କରିପାରିବେ, ଚାଲିବାକୁ ଯାଇପାରିବେ, କରୋନା ସମୟରେ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ହେଇଯାଇଥିଲା, ବର୍ତ୍ତମାନ ଖୋଲା ଅଛି, ତାହା ମଧ୍ୟ ଫିଜିକାଲ ଏକ୍ସରସାଇଜ ମଧ୍ୟ ଟିକେ ଟିକେ କରିବାକୁ ପଡ଼ିବ। ଫିଜିକାଲ ହେଲ୍ଥଟାକୁ ପୁରା ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯେମିତି ଯୋଗ କଥା କହୁଛନ୍ତି, ଅନ୍ୟାନ୍ୟ ବ୍ୟାୟାମ କଥା କହୁଛନ୍ତି, ସାର୍ ଅଧିକ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଜଟଣୀରୁ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଛି ପ୍ରଶ୍ନ ପଚାରିବାର ଅଛି ସାର। ଯୋଉ ମାନସିକ ରୋଗୀ ଯୋଉ ରହୁଛନ୍ତି, କିନ୍ତୁ ସେଇଟା ଏକୁ ନ୍ୟୁରୋ ସକାଶେ ମାନସିକ ରୋଗୀ ହୁଅନ୍ତି ନା ଅଲଗା କାରଣ ପାଇଁ ହୁଅନ୍ତି? ନ୍ୟୁରୋ ସକାଶେ ମାନସିକ ରୋଗୀ ହୁଅନ୍ତି ନା ମାନସିକ ରୋଗର କାରଣ କ'ଣ? ବିଲକୁଲ ବିଲକୁଲ ବିଲକୁଲ, ଗୋଟେ ମାନସିକ କାରଣ, ମାନସିକ ରୋଗର ବିଭିନ୍ନ କାରଣ ଅଛି ସାମାଜିକ ମାନେ, କିନ୍ତୁ ମୂଳ କାରଣ ହେଲା ବହୁତ ସମୟରେ ବ୍ରେନ ଭିତରେ ଯୋଉ କେମିକାଲ ଇମ୍ବାଲାନ୍ସ ହୁଏ, କୋଉ କାରଣରୁ ହୁଏ ତାହା ଆମକୁ ଜଣାପଡ଼େନି, କିନ୍ତୁ ସେଥିଯୋଗୁ ହୁଏ। ଏଥିସହିତ ଯଦି ଆପଣଙ୍କର ପାରିବାରିକ ପରିବାର ମଧ୍ୟରେ ଯଦି ମାନସିକ ରୋଗ ଅଛି, ସେଠି ଅଧିକ ଫ୍ୟାମିଲିଆଲ ଯାହାକୁ ଆମେ କହୁ, ସେଠି ଚାନ୍ସ ଅଧିକ। ଏଠି ଯଦି ଆପଣ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଦେଇକି ଯାଉଛନ୍ତି, ଫାଇନାନ୍ସିଆଲ ହଉ, ମେରାଇଟାଲ ହଉ, ଯାହା ମୁଁ କହିଲି, କିମ୍ବା ଫିଜିକାଲ ଇଲନେସ୍ ହଉ, ତାହା ମଧ୍ୟ ଇଏ କରେ। ବିଭିନ୍ନ ପ୍ରକାର ଡ୍ରଗ୍ସ, ଆଲକୋହଲ, ମାଦକ ଦ୍ରବ୍ୟ, ଏଇମାନେ ମଧ୍ୟ ମାନସିକ ରୋଗକୁ ଅତ୍ୟଧିକ କରିଥାନ୍ତି। କିନ୍ତୁ ମୂଳ କାରଣ ଷ୍ଟ୍ରେସ୍, ଷ୍ଟ୍ରେସ୍ ଯଦି ହେବ, ଛୁଆମାନଙ୍କ ମଧ୍ୟରେ ଦେଖୁଥିବେ ଯୋଉ ରାଗିଂ ହୁଏ, ଛୁଆମାନଙ୍କର କାରଣ ମଧ୍ୟରେ ଯୋଉ ଇମୋସନାଲ ବ୍ରେକ୍ଡାଉନ୍ ବା
एफेयर्स लव एफेयर्स हुए एथिले हार्ट ब्रेक जो हुए एहा मध्य भी बहुत मानसिक दुश्चिंता को बढ़ाई थाए तो विभिन्न पीढ़ीर जुवा मानकर अलग डोमेस्टिक अब्यूज वायलेंस फिजिकल वायलेंस जो जो थे थाए पारिवारिक दाम्पत्य जगरे कड़ी झगड़ा जो हाथ उठाइबा मारपीट होबा एहा मध्य मानसिक रोग रु बढ़ाई थाए जदि आपणकर एंजाइटी अच्छी जदि किंबा आपणकर डिप्रेशन अच्छी मन भल लगुनि छानिया लगुचि छाती धड़धड़ होउचि एहा मध्य मानसिक रोग रो लक्षण होइ जाय पारे जदि आपणक थायराइड हार्मोन को लक्षण नाही माने कोनोसी भी कारण रु आपणक मानसिक चिंता को पळे आसीबे सर अधिक आलोचना करबा एबे कार्यक्रम रे समय छै को छोटो बिरतिर खूब शीघ्र फेरुछु ब्रेक परे स्वागत आम आज मानसिक रोग विषय आलोचना करमी मानसिक चापरे आसी आज जुवपीढ़ी आत्महत्या को बेस आपणाऊँच कि आम जमी डक्टर सहित आलोचना कर सार कहते मानसिक चाप जदि आस्त हूँ ब्रत हूँ सब समस्या समाधान अच्छी ए समस्या भी समाधान हे आत्महत्या शेष पंथा नुहे सब समस्या समाधान है भाई ए समस्या समाधान हे आपण भी आगे बढ़े सर आलोचना करते कि आज जे कलर आम सहित कटक्रु जोड़ी होती सहित भी कौन प्रश्न रही जानदे हेलो नमस्कार मु महानदी वीर कटक रु निशिकांत मिश्र कहूँ आज्ञा निशिकांत बाबू कौन प्रश्न रही डॉक्टर प्रश्न तो ठीक है कही पारे कि मत मुझे बांटा को चाहिए प्रथम मत हूँ जो मानसिक चाप आत्महत्या जो डॉक्टर बेहरा कहते स्ट्रेस किए भी जानते स्ट्रेस रोटे बढ़िया संपूर्ण नामकरण हूँ स्ट्रंग टेनासीयस रेगुलर इमोशनल सब्जेक्टिव सफरिंग तेने प्रकृतरे चापटा गोटे कुकुआ भय भरी कागज बाघ फाड़भूत भरी अर्थात जोटे मो भय हेपे आउ जन भय नईपे ता मैंने प्रकृत में जाना उचित जे तथाकथित भयर कौन सी बास्तव स्थित नहीं सब्जेक्टिव सफरिंग मोपे आपण नईपे तेणु भयटा कि बड़ कथा नुह ये जनईदे बहुत लोकों आत्मबल मनोबल आत्मविश्वास बढ़ द्वितीय कथा हूँ द्वितीय कथा हूँ ये जो गोटे भ्रम धारणा रही शरीर रोग नहले भी डाक्टर पाक जीवाटा सुस्थता आ मन रोग हू बा न हो मानसिक डाक्टर पाक जीवा भ्रांत धारणा थाए कि मानसिक रोग एक विल पावर रो बीमारी उठी काम करवा दरकार बहुत लोग आम समाज में अवेयरनेस जहाँ आम कहू कि जागृतकता ना मानसिक रोग विषय में बहुत भ्रांत धारणा सब अच्छी विषय में लोक मैंने जाणी पारती ना जेहेतु मानसिक रोग से जो रोगी सफर कैसे जमी आप हाथ भांगी कि ब्लड प्रेसर अच्छी सब जना पड़े कि मानसिक रोग लोक एकेलारे से लोक सफर कर कितु क्या कोई पारे से बहुत जिनस ये जो आप आज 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 का टॉपिक रे कहते युवापीढ़ी जो आत्महत्या अत्यधिक देखो 95% लोक युवापीढ़ी आत्महत्या पूर्व विभिन्न प्रकार मानसिक दुश्चिंता मानसिक डिप्रेशन एंजाइटी देकर गति करती तो यही समय पर लोक जदि किसी देखुं तो केवे भी भाविबा कथा नुह भ्रांत धारणा ये जदि जन सुइसाइड विषय कहूँ से डिस्कस करवा दरकार ना आमको से डिस्कस करवा पड़ो ता सहित कथा हवाक पड़ो एवं निजे फिल जत कर अन्न मान सहित पर सहित बंधु बांध मान सहित करवाक पड़ो बहुत समय भी सुइसाइड होगापर लोक भांगी पड़ती बहुत से बहुत दिन पर्यटन से कष्ट शुंती बहुत समय भावती यार कारण कौन सर आम भी देखे बहुत टाइम कि समस्या है घर पिला हूँ पर लोक कहते ना जहाँ अच्छे ठीक हो किसी चिंता करार ना कि कौट कारण रही मुख्य कारण को आलोचना करती जहाद्वारा कि पिलाटे निजे निजे आज जी भी हूँ समस्ते मने मन भावी नि हाँ आम पर लोक हे तो सपोर्ट ना आम सहित कि आम सहित आलोचना करने को चाहूना से द्वारा ही अधिक मानसिक भाव भारक्रांत हो जाती हाँ तो से मैडम आप बिल्कुल ठीक कथा कही बहुत समय देखो जो कष्ट निजे भोगती से कम हो पाए कि लोक बहुत हो पाए तो मूलतः आमको से विषय में पचार बुझा पड़ो छुआ मान स्कूल रेगिंग बुलिंग हरासमेंट होगी स्ट्रेस होगी कौन हो जुवपीढ़ी कौन कारण से आप पचार
ପଚାରିଲେ ସୁଇସାଇଡ୍ ଯଦି ଜଣେ କହୁଛି ତାକୁ ଆପଣ ପଚାରିଲେ ସୁଇସାଇଡ୍ ବଢ଼େନି ବରଂ କମିଯାଏ। ଜଣଙ୍କର ବିଭିନ୍ନ ଦୁଃଖ ବା ତାର କଷ୍ଟ ଶୁଣିବା ଦ୍ୱାରା ଡେଫିନେଟଲି ଏଇଟା କମେ ବା ଲାଘବ ହୁଏ, ଏଥିରେ ବଢ଼େନି। ଏଇଟା ଗୋଟେ ବହୁତ ଭଲ ଜିନିଷ। ଘର ଲୋକ, ଫ୍ୟାମିଲି ଲୋକ, ଅଙ୍କଲ, ଟିଚର ମାନେ ପଚାରିବା ଦରକାର। ଯଦି କିଛି ଆପଣ ବ୍ୟତିକ୍ରମ ଦେଖୁଛନ୍ତି, ବ୍ୟବହାରିକ ବ୍ୟତିକ୍ରମ, ମାନସିକ ବ୍ୟତିକ୍ରମ ଦେଖୁଛନ୍ତି, ଆପଣ ସେଇଟାକୁ ଇନକ୍ୱାୟର କରନ୍ତୁ, ପଚାରନ୍ତୁ ଏବଂ ହେଲ୍ପ ସିକ୍ କରନ୍ତୁ। ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କାଉନସିଲରଙ୍କ ପାଖକୁ ଯାଆନ୍ତୁ। ବହୁତ ସମୟରେ ମେଡିସିନ ଦରକାର ପଡ଼େନି, ସିମ୍ପଲ କାଉନସିଲିଂ ହେଇଯାଏ, ଟିକେ କଥାବାର୍ତ୍ତା ହେବା, କାଉନସିଲିଂ ଥେରାପି ଏଥିରେ ବହୁତ ହେଇଯାଏ। ଏବଂ ସ୍କୁଲ, ଅଙ୍କଲ, ଆଣ୍ଟି, ଯୋଉ ଘରେ ପରିବାର, ସେମାନଙ୍କ ସହିତ କଥା ହେଲେ ମଧ୍ୟ ବହୁତ ପରିମାଣରେ ଲାଘବ ହେଇଯାଇଥାଏ। ମୁଁ ଯାହା କହିଲି ଆତ୍ମହତ୍ୟାକୁ ଅଟକାଇବା ପାଇଁ ପିଲାମାନଙ୍କ ସହିତ ସମସ୍ତେ ଆଲୋଚନା କରନ୍ତୁ, କ'ଣ ସମସ୍ୟା ରହିଛି, କେଉଁଥିପାଇଁ ଆପଣଙ୍କ ପିଲା ଚିନ୍ତା ରହିଛି। ସାର୍, ଅଧିକ ଆଲୋଚନା କରିବା, ଆଉ ଜଣେ କଲର ଆମ ସହ ଯୋଡ଼ି ହେଇଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାମ୍, ନମସ୍କାର। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଏବଂ କୋଉଠୁ କହୁଛନ୍ତି? ସାର୍, ପବିତ୍ର, ମୁଁ ଜଟଣୀରୁ କହୁଛି। ମୋର ପ୍ରଶ୍ନର ଉତ୍ତର ଠିକସେ ମିଳିଲାନି ମତେ। ଆଚ୍ଛା ସାର୍, କ'ଣ ପଚାରିଥିଲେ କି ଆପଣ? ସାର୍ଙ୍କୁ ପଚାରିଥିଲି ଯେ ନ୍ୟୁରୋ ସକାଶେ ମାନସିକ ରୋଗୀ ହୁଏ ନା ଚିନ୍ତାଧାରା ତ ଫ୍ୟାମିଲିରେ କେହି ନାହାନ୍ତି ସମଥିଙ୍ଗ। ନାଇଁ ସାର୍, ଆପଣଙ୍କୁ ୟା ପୂର୍ବରୁ ବି କହିଛନ୍ତି ଯେ ବିଭିନ୍ନ କାରଣ ଅଛି ମାନସିକ, କିନ୍ତୁ ସେ ବିଭିନ୍ନ କାରଣ ଅଛି ଯୋଉ ଆପଣ କହୁଛନ୍ତି ମାନସିକ ରୋଗୀ, ଯୋ ଫ୍ୟାମିଲି ଦ୍ୱାରା ହିଁ ଅନୁପ୍ରାଣିତ ହୁଅନ୍ତି, ଫ୍ୟାମିଲିରେ ଯିଏ ମାନସିକ ରୋଗୀ ଥାଇପାରନ୍ତି, ସାର୍ କହିବା ଠିକ କଥା। କିନ୍ତୁ ମୋ ପ୍ରଶ୍ନର ଉତ୍ତର ମତେ ନିହାତି ମିଳିବା ଦରକାର ଯେ ନ୍ୟୁରୋ ସକାଶେ ମାନସିକ ରୋଗୀ ହୁଅନ୍ତି ନା ନାହିଁ। ହଁ ଠିକ ଅଛି, ମୁଁ ଦଉଛି ୟାର ଉତ୍ତର। ଦେଖନ୍ତୁ, ଯେକୌଣସି କାରଣରୁ ହଉ, ବି ଶାରୀରିକ ହଉ, ମାନସିକ ହଉ, ଚିନ୍ତାଧାରା ହଉ, ପାରିବାରିକ ହଉ, ଏହାଦ୍ୱାରା ବ୍ରେନ୍ରେ କେମିକାଲ ଚେଞ୍ଜ ହୁଏ ଯାହାକୁ ନ୍ୟୁରୋ, ଆପଣ ଯୋଉ କୁହନ୍ତି ନ୍ୟୁରୋ ପ୍ରୋବ୍ଲେମ, ନ୍ୟୁରୋ ପ୍ରୋବ୍ଲେମ ନହେଲେ ଆପଣଙ୍କୁ ଡିପ୍ରେସନ୍, ଏଙ୍ଗଜାଇଟି ହବନି। ଯେ ସେ ତାର କାରଣ ଭିନ୍ନ ଭିନ୍ନ ହେଇପାରେ, ଶାରୀରିକ ହେଇପାରେ, ପାରିବାରିକ ହେଇପାରେ, ବିଭିନ୍ନ ପ୍ରକାର ମାନସିକ ରୋଗର ବି କିମ୍ବା ଶାରୀରିକ ରୋଗ ହେଇପାରେ କିମ୍ବା ଚିନ୍ତାଧାରା ଷ୍ଟ୍ରେସ୍ ହେଇପାରେ, କିନ୍ତୁ ଏହାଦ୍ୱାରା ନ୍ୟୁରୋ କେମିକାଲ ଚେଞ୍ଜେସ୍ ହୁଏ ବ୍ରେନ୍ରେ, ତାହା ହିଁ ଡିପ୍ରେସନ୍ ରୂପେ ମ୍ୟାନିଫେଷ୍ଟ କରେ। ଏବଂ ସେଇ ଡିପ୍ରେସନ୍, ଏଙ୍ଗଜାଇଟି ହେଲା ପରେ, ଷ୍ଟ୍ରେସ୍ ହେଲା ପରେ ବିଭିନ୍ନ ପ୍ରକାର ସିମ୍ପଟମ୍ ଆସେ। ଆପଣଙ୍କୁ ମନ ଭଲ ଲାଗିବନି, କିଛି ହାଲିଆ ଲାଗିବ, କିଛି କରିବାକୁ ଇଚ୍ଛା ହବନି, ନିଦ ହବନି, ହୋପ୍ଲେସ୍ ଲାଗିବ, ଦୁନିଆରେ ଆଉ କିଛି ଆଶା ଦେଖାଯିବନି। ସେତେବେଳେ ଆପଣ ଜୀବନର ଶେଷ ପନ୍ଥା ରୂପେ ଭାବିବେ ସୁଇସାଇଡ୍। ଏଇ ଡିପ୍ରେସନ୍ ବା ଏଇ ନ୍ୟୁରୋକେମିକାଲ ଜନିତ ଯୋଉ ବାଲାନ୍ସ ବିଗିଡ଼ିବା ଦ୍ୱାରା ଯୋଉ ସିମ୍ପଟମ୍ସ ହୁଏ ବା ତାକୁ ଏକ ଇଲନେସ୍ କୁହାଯାଏ, ଯାହାକୁ ଏକ ରୋଗ କୁହାଯାଏ। ସେଇ ରୋଗ ହେଲା ପରେ ହିଁ ହୁଏ, 95% ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ କିଛି ସମୟରେ ଅଚାନକ ଲୋକମାନେ ଆକ୍ସନ୍ ନିଅନ୍ତି ସୁଇସାଇଡ୍ କରିବା ପାଇଁ, ସେମାନଙ୍କର ଇଚ୍ଛା ଥାଏ କି ନଥାଏ, ଏକ୍ସିଡେଣ୍ଟାଲି ବି ହେଇଯାଏ, ହେନ ତ ସେଇଟା କହିଲେ। କିନ୍ତୁ 95% ଆପଣ ଯାହା କହିଲେ ନ୍ୟୁରୋକେମିକାଲ ଚେଞ୍ଜେସ୍ ହୁଏ, ନ୍ୟୁରୋଲୋଜିକାଲ ହୁଏ, ଏହାର କାରଣ ଭିନ୍ନ ଭିନ୍ନ ଥାଇପାରେ। ସାର୍, ଆଉ ଗୋଟେ କଥା, ଯେମିତି ଆପଣ କହୁଛନ୍ତି ସମସ୍ୟା ଥିଲେ ମାନସିକ ଚାପ ଆସିଥିବ, କିନ୍ତୁ ଯଦି ଏଇଟା ଗୋଟେ ରୋଗ ହେଇଥିବ, ସାର୍ ଆମେ ପ୍ରାଇମେରୀ ସିମ୍ପଟମ୍ସ କ'ଣ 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 ଲକ୍ଷଣ ଦେଖାଯିବ ଜଣେ ବ୍ୟକ୍ତିଙ୍କ ଠାରେ? ହଁ, ଯାହା ମୁଁ କହିଲି, ବହୁତ ଭଲ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଏଇଟା। ଦେଖନ୍ତୁ, ମନ ଉଦାସ ରହିବ, ଆପଣ ଯେ ବିଭିନ୍ନ ପିଢ଼ି ଲୋକଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ସ ରହିବ, ହେ ନା, ୟଙ୍ଗ ପିଢ଼ି ଲୋକମାନଙ୍କ ଦେଖାଯିବ, ସେମାନଙ୍କର ବ୍ୟବହାର ବଦଳିଯାଏ, ସ୍କୁଲ ଯିବାକୁ ଚାହିଁବେନି, ଆଇସୋଲେଟେଡ୍ ରହିବେ, ପାଠ ପଢ଼ିବାକୁ ହେବେନି, ରାଗିବେ, ଚିଡ଼ଚିଡ଼ ହେବେ, ବହୁତ ସମୟରେ ସେଲ୍ଫ ହାର୍ମ କରନ୍ତି, ହାତ କାଟିବା କିମ୍ବା ଏମିତି ମୁଣ୍ଡ ପିଟିବା କାନ୍ଥରେ, ଏହିପରି ଯଦି ବ୍ୟତିକ୍ରମ ଆପଣ ଦେଖାଯାଉଛନ୍ତି, ତାହା ଏକ ଚିନ୍ତାର ବିଷୟ। ଜଣେ ଅନ୍ୟ ଯୁବପିଢ଼ି କିମ୍ବା ମଧ୍ୟ ବୟସ୍କ ଲୋକ, ଯେଉଁ ସେମାନେ ସମାଜରେ ସବୁବେଳେ ମିଳାମିଶା, ହସ ଖୁସି ରହିବା ଲୋକ, ହଠାତ୍ ସେ ଚୁପଚାପ ରହୁଛନ୍ତି, କିଛି ଗୋଟେ ମାନେ ଏତେ ଆଉ କଥା ହେଇପାରୁନାହାନ୍ତି, ଅନ୍ୟ ମନସ୍କ ରହୁଛନ୍ତି, ଏଇ ସମୟରେ ମଧ୍ୟ ପଚାରିବା କ'ଣ ଚାଲିଛି, କ'ଣ ହେଉଛି, ଆପଣଙ୍କର ଫିଜିକାଲ ହେଲ୍ଥ ଠିକ ଅଛି, ଶାରୀରିକ ସ୍ୱାସ୍ଥ୍ୟ ଠିକ ଅଛି, ମାନସିକ କିଛି ଚିନ୍ତା ଅଛି କି, ଏହା ପଚାରିବ। ବୟସ୍କ ଲୋକ ବା ମାନେ 70 ବର୍ଷ ଏବଂ ତା ଉପର 65, ସେମାନେ ଏକାନ୍ତରେ ଏକଲା ରହିବା, ଆଇସୋଲେସନ୍ ରହିବା, ବହୁତ ସମୟରେ ପରିବାର ମାନେ ମାନେ ବଡ ହେଇଯାନ୍ତି, ଯେ ଯାହା ଆଜିକାଲି ସବୁ ଅନ୍ୟାନ୍ୟ ଜାଗାରେ ଯାଇକି ଚାକିରି କଲାବେଳେ ଘରେ ଏକଲା ରହିବାଟା, ଦିସ୍ ଆଇସୋଲେସନ୍, ଲୋନ୍ଲିନେସ୍, ଲୋନ୍ଲି ବା ଏକାନ୍ତ ସମସ୍ୟା ବହୁତ ବଡ ସମସ୍ୟା। ସେମାନେ ଭଲସେ ମିଶିପାରନ୍ତିନି, ବିଭିନ୍ନ ପ୍ରକାର ଅବଶ୍ୟ ବୟସ ଅଧିକ ଯୋଗୁଁ ବହୁତ ମୋବିଲିଟିର ପ୍ରୋବ୍ଲେମ୍ ହେଇଥାଏ। ଏଇ ସମୟରେ କଥାବାର୍ତ୍ତା ହେବା, ସାଙ୍ଗସାଥୀଙ୍କ ସପୋର୍ଟ ଗ୍ରୁପ୍ ମେଣ୍ଟେନ୍ କରିବା, କାଉନସିଲିଂ ଠିକ୍ ସମୟରେ ନେବା, ଏବଂ ମାନସିକ ଦୁଶ୍ଚିନ୍ତା ବଢୁଛି, ଆପଣ ଡକ୍ଟରଙ୍କୁ ପରାମର୍ଶ କରିବା, ଫିଜିକାଲ ଡକ୍ଟରଙ୍କୁ ହଉ, ସେମାନେ ଆପଣଙ୍କୁ ଗାଇଡ୍ କରିବେ ସାଇକିଆଟ୍ରିଷ୍ଟଙ୍କୁ ଦେଖା କରିବା ପାଇଁ, ବା ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣ କାଉନସିଲିଂ ଆଣ୍ଡ ଥେରାପି ସବୁବେଳେ ମେଡିସିନ ନେବା ଦରକାର ନାହିଁ, କି ବହୁତ ସିମ୍ପଲ ମେଡିସିନ ଅଛି, ଗୋଟେ ମେଡିସିନରେ ଆପଣ ଠିକ୍ ହେଇପାରିବେ। କିନ୍ତୁ ମାନସିକ ରୋଗ ପାଇଁ ମୁଁ ଯାହା କହିଲି, ମେଡିସିନ ଟିକେ ଲମ୍ବା ସମୟ ନେବାକୁ ପଡ଼େ, ଆପଣଙ୍କୁ ପରାମର୍ଶ ନେବାକୁ ପଡ଼େ, ଫିଜିକାଲ ଏକ୍ସରସାଇଜ୍, ୟୋଗା କିମ୍ବା ଯେତେ ଆକ୍ଟିଭ୍ ଆପଣ ହେଇପାରିବେ,
ନା ଆପଣଙ୍କ ଶରୀର ଯେତିକି ପରମିଟ୍ କରୁଛି ସେ ସମୟରେ କରିବାକୁ ପଡ଼ିବ। କିନ୍ତୁ ମୂଳ କଥା ହେଲା ୟଙ୍ଗ ଯୁବାମାନଙ୍କ ବିଷୟରେ, ପରିବାର, ସାଙ୍ଗସାଥି, ସ୍କୁଲର ମାନଙ୍କର କର୍ତ୍ତବ୍ୟ ହେଲା, ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି ବିଳମ୍ବ କରନ୍ତୁନି, ତାଙ୍କୁ ପଚାରନ୍ତୁ, ବୁଝନ୍ତୁ କ'ଣ ଚାଲିଛି, କ'ଣ ସେମାନଙ୍କର ବ୍ୟତିକ୍ରମ ଯଦି ଆଲୋଚନା କରିବା ପାଇଁ। କିନ୍ତୁ ସାର୍ ଅନେକଙ୍କୁ ଦେଖାଯାଏ ସେମାନେ ବହୁତ କୁଣ୍ଠାବୋଧ କରନ୍ତି, ଲଜ୍ଜା ଆସେ, ନାଇଁ ମା ମୋର ମାନସିକ ଚିନ୍ତା ସେମିତି ନାହିଁ, କିନ୍ତୁ ସେମାନଙ୍କର କିଛି ଲକ୍ଷଣ ଦେଖାଯାଉଥିବ କିନ୍ତୁ ସେମାନେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତିନି। ସାର୍ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ? ବହୁତ ବଢିଆ କ୍ୱେଶ୍ଚିନ୍ ମ୍ୟାଡାମ। ଷ୍ଟିଗ୍ମା ବା ଲାଞ୍ଛନା ଯୋଉ କହୁ ମାନସିକ ରୋଗ ସହିତ ବହୁତ ଜଡ଼ିତ। ଶାରୀରିକ ରୋଗକୁ ମାନେ ଲୋକମାନେ କିଛି ଖରାପ ଭାବନ୍ତିନି, କିନ୍ତୁ ମାନସିକ ରୋଗ ସହିତ ଲାଞ୍ଛନା ବା ଷ୍ଟିଗ୍ମା ବହୁତ ଜଡ଼ିତ। ବହୁତ ସମୟରେ ଲୋକ ବହୁତ ସଫର କରନ୍ତି, ଏକେଲା ନିଜେ ନିଜେ ସହି ଚାଲନ୍ତି, କିନ୍ତୁ ତାକୁ ଏକ୍ସପ୍ରେସ୍ କରନ୍ତି ନାହିଁ। ବହୁତ ଇଭେନ୍ ମୁଁ ଦେଖିଛି ଫିମେଲ୍ ପେସେଣ୍ଟ ମାନଙ୍କରେ, ମିଡିଲ୍ ଏଜ୍ ଫିମେଲ୍ ପେସେଣ୍ଟ ମାନେ ବହୁତ ଶୋଇ, ବହୁ ବର୍ଷ ଧରି ଶୋଇ ନିଅନ୍ତି। ତ ସେହା ବିଲକୁଲ କରିବା କଥା ନାହିଁ। ଯୁଗ ବଦଳୁଛି, ଆଜିକାଲି ବହୁତ ଗୁଡ଼ାଏ ଫିଙ୍ଗର ଟିପ୍ରେ ଆପଣଙ୍କୁ ଇନଫର୍ମେସନ୍ ଅଛି ନା, ସେ ତାହା ମୁଁ ସେହା ହିଁ କହିଲି। ଆପଣ କଥା ହୁଅନ୍ତୁ, ସାହାଯ୍ୟ ମାଗନ୍ତୁ, ସାହାଯ୍ୟ ମାଗିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ବହୁତ ସମୟରେ ଆପଣ ଯାହା ଭାବୁଥିବେ ମୋ ମାନସ ମୋର ମନର ୱିକନେସ୍, ୱିକନେସ୍ ନୁହେଁ, ଆପଣଙ୍କର କେମିକାଲ ଚେଞ୍ଜ ହୁଏ, ଯାହା ଏକ ଇଲନେସ୍ ବା ରୋଗ, ସେଇଟାକୁ ଆପଣ ବୁଝିବା ଦରକାର। ଟିକେ ବି ଯଦି ଆପଣଙ୍କୁ ଛାନିଆ ଲାଗୁଛି, ହଁ ଠିକ ହେଇଯିବ, ଟିକେ ପାଣି ପିଇ ଦିଅ କି ଗରମ ପାଣି ଇଏ କରିଦିଅ, ଏଇ ଛୋଟ ମୋଟରେ କରିବାକୁ ଚେଷ୍ଟା କରେ, ଯଦି ହଉନାହିଁ ଆପଣ ବିଳମ୍ବ କରନ୍ତୁନି। ବହୁତ ସମୟରେ ଆମେ ଦେଖିଛୁ ବର୍ଷ ବର୍ଷ ବିତିଯାଏ ସେମାନେ ଆମ ପାଖକୁ ଆସିବା ଆଗରୁ, 2 ବର୍ଷ 3 ବର୍ଷ। ଯେତେ ଶୀଘ୍ର ଆପଣ ଯିବେ, ପ୍ରଥମ ବର୍ଷ ଭିତରେ ଯଦି ଯିବେ, ସେଇ ରୋଗର ସମସ୍ୟା ଯଥାଶୀଘ୍ର ଠିକ୍ ହେଇଯାଏ। ଯେତେ ବିଳମ୍ବ କରିକି ଯିବେ, 15 ବର୍ଷ ଧରି ଆପଣ ସଫର କରୁଛନ୍ତି, 10 ବର୍ଷ ଧରି, ସେହା ସେଇ ବହୁତ ସମୟ ଲାଗେ। ତ ସେଥିପାଇଁ ଆଜିକାଲି ଇନଫର୍ମେସନ୍ ଅଛି, ଆପଣ ଅନଲାଇନ୍ରେ ହେଲ୍ପ ନେଇପାରିବେ, କନଫିଡେନ୍ସିଆଲିଟି ବି ଆଜିକାଲି ବହୁତ ଅଛି, ଆପଣ ନିଜର ପରିଚୟ ନ ଦେଇକି ବି ବୁଝିପାରିବେ, କଥା ହେଇପାରିବେ। ତ ସେଥିରେ ଡରିବା କଥା ନାହିଁ, କିନ୍ତୁ ନିଜର ବିଶ୍ୱସ୍ତ ଯିଏ ସାଙ୍ଗ ସାଥି ସେମାନଙ୍କ ସହିତ ସେୟାର କରନ୍ତୁ, କଥା ହୁଅନ୍ତୁ, ଆଉ ପଚାରି ବୁଝିବା ଦରକାର। ବହୁତ ସମୟରେ ଗୋଟେ ସୁଇସାଇଡ୍ ହେଲା ପରେ ଲୋକଙ୍କୁ ଭାବେ ତାକୁ ମୁଁ କ'ଣ ପଚାରିବି, କ'ଣ କଥା ହେବି, ସେଇଟା କିଛି ଭାବିବା ଦରକାର ନାହିଁ। ଆପଣ ଫୋନ୍ କରନ୍ତୁ, ଯଦି ଆପଣଙ୍କ ସାଙ୍ଗ ଘରେ କିମ୍ବା ଯଦି ମାନସିକ ରୋଗ ପାଇଁ ଆପଣ ଜାଣିପାରୁଛନ୍ତି, ଯଦି କିଛି ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ବିଲକୁଲ ବି ଚୁପ୍ ବସନ୍ତୁନି। ଯଦି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରୁନାହାନ୍ତି, ତେବେ ଘର ଲୋକଙ୍କ ସହିତ ଆଲୋଚନା କରନ୍ତୁ, ସାଙ୍ଗସାଥୀଙ୍କ ସହିତ ଆଲୋଚନା କରନ୍ତୁ, ନିଜ ସମସ୍ୟା ବିଷୟରେ ଆଲୋଚନା କଲେ ହିଁ ନିଜକୁ ହାଲକା ଲାଗିବ ଏବଂ ସମାଧାନର ସୂତ୍ର ବାହାରିବ। ସାର୍ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।